ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଜି ଆମେ ବନେଇବା ବାଦାମ ବର୍ଫି। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି 200 ଗ୍ରାମ ବାଦାମ। ତାକୁ ଭାଜିକି ଭଲସେ ଚୋପା ଛଡ଼େଇ ଦେଇଛି। ତାପରେ 100 ଗ୍ରାମ ଚିନି। ବାଦାମ 200 ଗ୍ରାମରେ ଅଧା ଚିନି, 100 ଗ୍ରାମ ଚିନି ନେବେ। ଏଠି 4 ଚାମଚ ଅମୁଲ ନେଇଛି ଗୁଜୁରାତି, 50 ଗ୍ରାମ ପାଣି। ତ ଚିନି 100 ଗ୍ରାମ ନା, ତାର ଅଧା 50 ଗ୍ରାମ ପାଣି। ଆଉ ଏଠି ମୁଁ ଘିଅ ନେଇଛି 2 ଚାମଚ, ଗୁଆ ଘିଅ। ଚାଲନ୍ତୁ ବନେଇବା। ଭଲସେ ଗୁଣ୍ଡ କରିକି ତା ଦେହରେ 4 ଚାମଚ ଅମୁଲ ପକେଇକି ଭଲସେ ଫେଣ୍ଟି ଦେବା। ଭଲସେ ଫେଣ୍ଟି ଦେବା। ସେଥିରେ ନା ଯେଉଁ ଛୋଟ ଛୋଟ ଯେଉଁ ଗୁଣ୍ଡାଳିଆ ରହିଥାଏ, ସେଇଟା ଯେମିତି ନ ରହିବ, ଭଲସେ ପୁରା ଫେଣ୍ଟି ଦେବା, ମିଶିଯିବ ଯେମିତି ସେ ବାଦାମ ଗୁଣ୍ଡ ଥିବ। ପ୍ୟାନ୍ ବସେଇକି ଯେଉଁ ପାଣିଟା ରଖିଥିଲି 50 ଗ୍ରାମ, ସେ ପାଣିଟା ପ୍ୟାନ୍ରେ ଢାଳିବା। ଚିନି ଦେବା। ଚିନି ଭଲସେ ମିଶିଗଲା ପରେ ଦେଖିବା ନା, ତାର ଗୋଟେ ଥାଏ ପାଗ। ତ ପାଗଟା ହେଇସାରିଲା ପରେ ସେ ଗୋଳାଟାକୁ ଢାଳିବା। ଦେଖିବା, ପାଗ ହେଇନି, ଆଉ ଟିକେ ହେବ, ଆଉ ଟିକେ ହେବ, ହେଇନି। ଦେଖନ୍ତୁ, ଏବେ ଦେଖନ୍ତୁ, ଏମିତିକା ଗୋଟେ ସରୁ ସୂତା ଭଳିଆ ହେଇଯିବ। ତାପରେ ଆମେ ଯେଉଁ ଗୋଳେଇକି ରଖିଥିବା ବାଦାମ ଆଉ ଅମୁଲକୁ ସେଇଥିରେ ଢାଳିଦେବା। ତ ଭଲସେ ମିଶାଇଦେବା। ଗୁଜୁରାତି ଗୁଣ୍ଡ ପକାଇଦେବା, ଗୁଆ ଘିଅ 2 ଚାମଚ ପକାଇବା ଆଉ ଭଲସେ ମିଶାଇଦେବା। ଭଲସେ ମିଶିଗଲା ପରେ ତାକୁ ଗୋଟେ ଟିସୁ ପେପରରେ ଟିକେ ଘିଅ ପକାଇକି ଭଲସେ, ତାପରେ ସେ ବର୍ଫିଟା ସେ ଟିସୁ ପେପରରେ ଢାଳିକି ତା ଦେହରେ ଆଉ ଗୋଟେ ଚାମଚ ଘିଅ ପକାଇଦେବା। ଭଲସେ ତାକୁ ଚକଟି ଦେବା। ଦେଖନ୍ତୁ, ମୁଁ ଯେମିତି ଚକଟି ନା, ସେମିତି ଭଲସେ ଚକଟି ଦେଲେ, ତାପରେ ବେଲଣ କାଠିରେ ତାକୁ ଭଲସେ ବେଲି ଦେବା। ତ ଗୋଟେ ସେପ୍ ଆସିଯିବ ନା। ଥଣ୍ଡା ହେଇସାରିଲା ପରେ କାଟିବା।